ଆଜ୍ଞା ନମସ୍କାର। ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ। ଏଇ ଦିନ ଲୌହ ମାନବ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଏ। ସେ 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକ ସହରର ତୁଳସୀପୁର ସ୍ଥିତ ଆନନ୍ଦ ବାସଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ତାଙ୍କ ମାତାଙ୍କ ନାମ ଥିଲା ଆଶା ଦେବୀ। ତାଙ୍କୁ ବିଭିନ୍ନ ନାମରେ ନାମିତ କରାଯାଇଥିଲା, ଯେପରିକି କଳିଙ୍ଗର ବରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର, ଆଧୁନିକ ଖେଳବେଳ ଇତ୍ୟାଦି। ବିଜୁବାବୁ ସୁଦକ୍ଷ ପାଇଲଟ ଥିଲେ। ଆମ ଦେଶ ସ୍ୱାଧୀନ ପାଇଁ ସେ ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। ବିଜୁବାବୁ ଥିଲେ ବିଜୟୀ ବୀର। ପରାଜୟ ତାଙ୍କ ଜାତକରେ ଲେଖା ହୋଇନଥିଲା। ସେ 2 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ସେ ହୋଟେଲର ପ୍ରତିଷ୍ଠାତା ଥିଲେ। 1997 ମସିହା ଏପ୍ରିଲ ମାସ 17 ତାରିଖରେ ପବିତ୍ର ଗୁରୁବାର ଦିନ ସୂର୍ଯ୍ୟାସ୍ତ ଦିନ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ଆଜ୍ଞା ନମସ୍କାର। ରହୁଛି। ଜୟ ଜଗନ୍ନାଥ। ବିଜୁ ପଟ୍ଟନାୟକ କି ଜୟ।